ତ ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର, ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋ ତରଫରୁ ସମସ୍ତଙ୍କୁ ଶେଷ ଗୁରୁବାରର ଅଭିନନ୍ଦନ। ତ ଆଜି ହେଉଛି ମାର୍ଗଶିରର ଶେଷ ଗୁରୁବାର। ଆଉ ସକାଳୁ ତ ସବୁ କାମ ଫାମ ସବୁ ସରିଗଲାଣି, ଆଉ ଶୀଘ୍ର ବି ଆଜି ପୂଜା ହେଇଯାଇଛି। ତ ରାତିରୁ ତ ଉଠି ଠାକୁର ପୂଜା କରିଦେଇଥିଲୁ, ମାଣ ବସିଥିଲା। ତ 9:38ରେ ବୋଧେ ଆମେ 9ଟା ପୂର୍ବରୁ ଆମେ ସବୁ ପୂଜା ପୂଜି କରିଦେଇଥିଲୁ। 3 ଟାଇମ୍ ଯେଉଁ ଭୋଗ ଲାଗେ, ତ 9ଟା 9:30 ଭିତରେ ସବୁ ସରିଯାଇଥିଲା। 9:38ରେ ପୁଷ ମାସ ଚାଲିଲା, ତ ପୂଜା ସବୁ ସରିଯାଇଥିଲା। ଆଉ ସକାଳୁ ପିଠା କାକେରା ସବୁ ଖାଇ ପିଇକିନି ଛୁଆ ସବୁ ସ୍କୁଲ ଟ୍ୟୁସନ୍ ସମସ୍ତେ ଗଲେ। ଆଉ ମୁଁ ବାପାଙ୍କ ପାଇଁ ପୂଜା କାକେରା 2ଟା ରଖିଛି, ସେ ଗାଧୋଇ ସାରିଲେ ଖାଇବେ, ଗାଧୋଇ ନାହାନ୍ତି। ଆଉ ଶୀତ ବି ଜୋର ପକାଉଛି ଶୀତ, ତ ବାପା ବସିଛନ୍ତି ଖରାରେ ଟିକେ। ମୁଁ ଏଠି ତରକାରୀ କରିବି, ସୋଲା ବୁଟ ସବୁ ତିନ୍ତେଇ ନେଇଛି, ତ ଭାବୁଛି ମିଶାମିଶି ତରକାରୀ କରିଦେବି। ପରିବା ବି କାଟି ନେଇଛି ଏଠି, ଆଉ ଅଦା କାଟିଛି, ଅଦା ଜିରା ବାଟିଦେଲେ ସାଧା ତରକାରୀ ହେବ। ରାସ୍ତାରେ ବହୁତ ଲୋକ, ଏବେ ଯାଇଥିଲି ଗାଈ ପାଖକୁ ନଡ଼ା ପକାଇବା ପାଇଁ ଯାଇଥିଲି, ତ ରାସ୍ତାରେ ବହୁତ ଲୋକ, କାହିଁକିନା ଆମ ଘର ଆଗରେ ଝିଅର ବାହାଘର, ତ ଟେଣ୍ଟ ଫେଣ୍ଟ ଭିଡ଼ା ହେଉଛି ସବୁ, ତ ଜୋର ଭିଡ଼ ପୁରା ରାସ୍ତା। ଚାଲିଛି କାମ। ତ ପ୍ରେସର୍ କୁକର୍ ବସେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏଠି ସୋଲା ମଟର ହେରିକା ସିଝି ଯାଇଛି ସବୁ। ଆଉ ତରକାରୀ ପାଇଁ ଏଠି ମସଲା କଷୁଛି। ମସଲା ପାଇଁ ଖାଲି ଅଦା, ଜିରା ଆଉ ଶୁଖିଲା ଲଙ୍କା। ରାଗ ହାତ ଲଗେଇଦେଲେ। ତ ଏଠି ନେଇ ଗ୍ୟାସ୍ରେ ତରକାରୀ, ଯେଉଁ ଚୁଲିରେ ତରକାରୀ ବସେଇଦେଇ, ଆଉ ଚୁଲିରେ ତରକାରୀ ଏଇଟା କଲେ ନା ବହୁତ ଟେଷ୍ଟ ବି ଆସିବ। ତ 2 ଦିନ ହେଲା ମୁଁ ଭିଡ଼ିଓ କିଛି କରୁନି, କାହିଁକିନା ମୋ ଇଚ୍ଛା ହିଁ ଲାଗୁନି। କାହିଁକି ଲାଗୁନି? ତ ମେନ୍ ହେଉଛି ମୋ ଭିଡ଼ିଓ କେହି ଦେଖୁନାହାନ୍ତି କି ସବସ୍କ୍ରାଇବର୍ ବେଶୀ ଆସୁନି। ତ ଏତେ ଦିନ ହେଲାଣି ଭିଡ଼ିଓ କରି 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 କିଛି ଲାଭ ନାହିଁ, ଆଉ ଇଚ୍ଛା ବି ହେଉନି, ଆଉ କରିବି ବି ନାହିଁ ଭାବୁଛି। ତ ମୁଁ ଏତେ ଯାହା ଆପଣମାନଙ୍କୁ କହିଛି, ମୁଁ ମୋ ଘରର କାମ ଯାହା ମୁଁ ସେଇଗୁଡ଼ା ଦେଖିବି, ମୋ ପରିବାର କଥା, ମୋ ଛୁଆମାନଙ୍କ କଥା, ମୁଁ ସେ ବିଷୟରେ ଆପଣଙ୍କୁ ଇଏ କରିବି। କିନ୍ତୁ କହିଲା ପରେ ବି ଆପଣମାନେ ମୋର ଦେଖୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ତ ଇଚ୍ଛା ବି ହେଉନି। 2 ଦିନ ହେଲାଣି ସେଥିପାଇଁ କିଛି ବି ଭିଡ଼ିଓ କରିନି। କ'ଣ ଆପଣମାନଙ୍କୁ କହିବି? ସେଇ ଗୋଟେ କଥା ହିଁ କହିବି, ଯେଉଁମାନେ ଉପରକୁ ଯାଉଛନ୍ତି ନା, ତାକୁ ଆପଣମାନେ ତାଙ୍କୁ ସବୁ ଆହୁରି ବହୁତ ଉପରକୁ ନେଇଯାଉଛନ୍ତି, କିନ୍ତୁ ଯେଉଁମାନେ ତଳେ ଅଛନ୍ତି ତାଙ୍କୁ ଉପରକୁ ନେବା ପାଇଁ କେବେ ବି ଚେଷ୍ଟା କରୁନାହାନ୍ତି। ମୁଁ କିନ୍ତୁ ଯାହା ଭିଡ଼ିଓ ଦେଖି ମୁଁ ସମସ୍ତଙ୍କ ଚ୍ୟାନେଲ୍ ମୁଁ ସବସ୍କ୍ରାଇବ୍ କରିଥିବି, କିନ୍ତୁ ମୋ ଚ୍ୟାନେଲ୍ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ଇଚ୍ଛା ହିଁ ଲାଗୁନି, ଭଲ ଲାଗୁନି କିଛି। ଯଦି ଏତେ ପରିଶ୍ରମ କରି କିଛି ଲାଭ ନ ମିଳେ, ବେକାରିଆ କରି କିଛି ଲାଭ ନାହିଁ। ତ ଖିଆପିଆ ସରିଗଲାଣି ଆଉ ଟାଇମ୍ ଆସି 3:30 ପରେ ଆସିଗଲାଣି। ଆଉ ଯାଉଛି ବାସନ ଫାସନ ସବୁ ମାଜି ଦେଇଛି, ତ ଏତେ ପୋଛା ହବ, ଭାରି ଅସନିଆ ଦେଖାଯାଉଛି। ଦେଖନ୍ତୁ କେତେ ଅସନା ଦେଖାଯାଉଛି। ତ ସବୁ ଚଲାଚଲି କରିକି ଅସନା ହେଇଯାଇଛି। ତ ଦେଖନ୍ତୁ, ଯାଉଛି ପୋଛା ମାରିବି। ଆଣି ପୋଛା ରଖିଥିଲି, ଷ୍ଟାଣ୍ଡ ଆଣି ରଖିଥିଲି ପୋଛିବା ପାଇଁ, କିନ୍ତୁ କ'ଣ କାମ ପଡ଼ିଲା ଆଉ ପୋଛି ପାରିଲିନି। ଯାଉଛି ପୋଛାପୋଛି କରିବି। ଆଉ ଗାଈ ପିଇ ସାରିଲେଣି। ବାସନ ବି ଦେଖନ୍ତୁ ମାଜି ଦେଇ ସବୁ ଥୁଆ ହେଇଛି, ତାକୁ ଷ୍ଟାଣ୍ଡରେ ରଖିବି। କେତେ କାମ ଯେ କହିବାର ନାହିଁ। ଆଉ ଠାକୁରଙ୍କୁ ତ ବିସର୍ଜନ କରିଦେଇଥିଲୁ, ତ ତାଙ୍କୁ ଯେଉଁଠି ଯାହା ରଖିବା କଥା ସବୁ ରଖିବୁ। ଠାକୁର ଘରେ ସବୁ ଥୁଆ ହେଇଛି। ଚାଲିଛି କାମ। ନିଦ ମାଡ଼ିଲାଣି, 3ଟା 4ଟା ରାତିରୁ ଉଠା ହେଇଛି। ତ ଚିତା ଦେଖନ୍ତୁ କେମିତି ପକେଇଛି। ଦେଖନ୍ତୁ, ଦୁଆରେ ଚିତା ପକେଇଥିଲି। ତ ଭାବୁଛି ଫାଷ୍ଟ ଯାଉଛି ଓଳେଇ ଦେବି, ତାପରେ ପୋଛାପୋଛି କରିବି। ଅପା, ପୁଅ ଘରିଆ ଯାଇଛନ୍ତି? ପୁଅ ଘରିକା ଯାଇଛନ୍ତି? ସିପୁନୁ ଏକୁଟିଆ ଗଲା ଏଠିକି? ହଁ। ଲୁଗାପଟା ତୋଳିକି ନେଇଯିବ। ଆଉ